ନା ଆଉ ସେ ଯୋଡ଼ିବୁନି ଏଥର ଗଡେଇ ଚଢେଇ ଝାଟିଆ ନାଳିବା ଗୁଡାକ ନାଳ କଣ ଗଡଉଛ ନାଳ କଣ ଗଡଉଛ ତୁମେ ତୋରେ ବାଳ ଷ୍ଟୋରି କହିବା ଦରକାର ନାହିଁ ବୁଝିଲୁ ନହେଲେ ଏଥର ତୁଣ୍ଡରୁ ନୁହଁ ଦଣ୍ଡରୁ ନାଳ ବାହାରିବ। ନାଇଁ ତୋର ଆଉ ଷ୍ଟୋରି କହିବା ଦରକାର ନାହିଁ ଆଉ ଷ୍ଟୋରି କହିବିନି ଆଉ ତମେ ଚିଠା କଟିବାକୁ ଏଠିକି ଆଣିଛି ସବୁ ଜାଗା ସତୁଆଇ ବୁକିଂ କରି କ୍ୟାମେରା ବୁକିଂ କରି ମୁଁ ଏଠି ଚିଠା କଟାଉଛି ପଇସା ପତ୍ର ଖର୍ଚ୍ଚ ଷ୍ଟୋରି କହିନି ଆଉ କମାଲଟା କହିବୁ ତୁ କୁଆଡେ ଯାଇଛୁ ହଉ ତାହେଲେ କହ ନାଇଁ ଏଥର ଗୋଟେ ଅଲଗା ପ୍ରକାର କେମିତି ଆଣ୍ଠେଇ ହଁ